ରଖିଛ ବାନ୍ଧି ହୁଁ। ନିଜେ ମାରି ନିଜେ ଖାଉଛ ରାନ୍ଧି। ବାସ୍ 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 କି ଆଜ୍ଞା ନାଇଁ? ଆଜ୍ଞା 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 ନିଜେ ମାରି ନିଜେ ଖାଉଛ ରାନ୍ଧି ହଁ ଆଜ୍ଞା ହଡ଼ା ଗୁଡ଼ା ରଖିଛ ବାନ୍ଧି ହଁ ନିଜେ ମାରି ନିଜେ ଖାଉଛ ରାନ୍ଧି। ହୁଁ କାହିଁକି? ବନ୍ଦନ ପାଦ ପନ୍ନେ ଧ୍ୟାଇ ଗୁରୁ ଅରୁପାନନ୍ଦେ ବାସ୍ ଶ୍ରୀପ୍ରୟରୁ ଦୃଢ଼ ପ୍ରତି କୋଟିଏ ମୋର ବିନତି ଶଣସ ଧର ପାଦ ନିର୍ଭୟ ଭଲ ମନ୍ଦକୁ ବାସ୍ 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 ବନ୍ଦନ ପାଦ ପନ୍ନେ ଧ୍ୟାଇ ଗୁରୁ ଅରୁପାନନ୍ଦେ। ବାସ୍ ବାସ୍ ଆଜ୍ଞା ତ ବହୁତ କିଛି ଲୋକ ପାଳକମାନେ ବି ମୁଁ ତାଙ୍କଠୁ ଶୁଣିଛି ସେମାନେ କୁହନ୍ତି ଯେ ଯେତିକି ଆମେ ଗୁରୁ ଗାଈ ତାଙ୍କ ଶାସ୍ତ୍ରରେ ପୁଣି ଖାଇବାଟା ନିୟମ ଅଛି ମାଛ ଖାଇବା ସମସ୍ତେ ସବୁ ପୁଣି ଏଇଟା ନିୟମ ଅଛି ଖାଇବାଟା ସେ ସତରେ ବାପା ସେଇଟା ଆଚ୍ଛା ନିୟମ ଯେ ଆଜ୍ଞା ପ୍ରଭୁ କହିଦେଇଛି କି? ହଁ ତାଙ୍କେ କହିବା କଥା ହେଲେ ସେଇଟା ଖାଇବାଟା କିଛି ଅସୁବିଧା ନାହିଁ ପୁଣି ତାଙ୍କର ପୁଣି ସେଇଟା ଖାଦ୍ୟ ଆଚ୍ଛା ତାଙ୍କର ତ ଖାଦ୍ୟ ତାଙ୍କେ ମଧ୍ୟ ତ ପିଲା ଛୁଆ ପାଇଛ ପିଲା ଛୁଆ ପାଇଛନ୍ତି ଠିକ୍ ଜନ୍ମ ଠିକ୍ ଠିକ୍ କରିଛନ୍ତି। ଠିକ୍ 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 ଆଉ ସେଟା ହେଲେ ସେ କୁକୁଡ଼ା ଯେଉଁ ଭଳିଆ ରହୁଛି ଆଜ୍ଞା ଆଜ୍ଞା ଆଉ ସେ ପିଲା ଛୁଆ ମଧ୍ୟ ତ ସେ ଭଳିଆ ରହିଛ ବାସ୍ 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 କି ନାହିଁ? ବାସ୍ ବାସ୍ ହେଲେ ସେ ପିଲା ଛୁଆକୁ ମଧ୍ୟ ତ ମାରିକରି ଖାଇଦେବା କଥା। ଖାଇଦେବା କଥା ସେଇଟା ବି ଗୋଟେ ଆଚ୍ଛା ହଁ ଚୁରି କଲେ ବାସ୍ ଦାରି କଲେ ଦାରି କଲେ ଭେସୁଆ କଲେ ବେଶ କଲେ ମିଛ କଥା କହିଲେ ବାସ୍ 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 ସତ୍ୟରେ ଗଲେ ନାହିଁ। ସତ୍ୟରେ ଗଲେ ନାହିଁ ଏଇଟା ସତ୍ୟ ଆଉ ଅସତ୍ୟ କୋଉଟା? ଧର୍ମରେ ଯିବୁ ସତ୍ୟରେ ଯିବୁ ଏଇଟା ଟାଙ୍ଗିଆଟେ ପଡ଼ିଥିବ କି ବାଡ଼ିଟେ ପଡ଼ିଥିବ କି କୁରଟେ ପଡ଼ିଥିବ ଗୋଟେ କଥା କହୁଛି ଗ୍ଲାସଟେ ଗୋଟେ ପଡ଼ିଥିବ ବାସ୍ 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 ଏ ବେକରେ ଯୁଗୁଡ଼େଇ କରି ଧରିଛି ଏଇ ଗ୍ଲାସ କ'ଣ ହବ? ବାସ୍ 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 ହଁ ଆଉ କାହାକୁ ଧର୍ମ କଲ ତମେ? କାହାକୁ ଧର୍ମ କଲ? କୋଉଟା ଧର୍ମ? ଧର୍ମ ହେଉଛି ସେଇଆ ସତ୍ୟ ହେଲା ଧର୍ମ। ଧର୍ମ ତତେ ମିଛ କଥା କହିବି କି? ନାଇଁ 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 ନା ଏ ପେଟରେ ମୋତେ ଭୋକ ଲାଗୁଛି ବାପା କି ନାଇଁ? ଠିକ୍ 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 ଏଇଟା ଗୋଟେ ଧର୍ମ ଏଇଟା ଗୋଟେ ଧର୍ମ ଏଇଟା ଠିକ୍ ଠିକ୍ ଏଇଟା